ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ୍ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ରାଶି ମେଷ ରାଶିରେ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ଅର୍ଥ ବଢ଼ାଇବା ପାଇଁ ସମର୍ଥ ହେବେ। କର୍ମଚାରୀ ଓ ଶ୍ରମିକମାନେ ବେଶ୍ ଉପକୃତ ହେବେ। ଭ୍ରମଣ, ରାଜନୀତି, ପ୍ରଶାସନ, ପ୍ରକାଶନ, ସଂଗଠନ ଓ ଅନୁସନ୍ଧାନ କାର୍ଯ୍ୟରେ ତଳମହଲରୁ ଆଶାତୀତ ଲାଭ ପାଇବାର ଦେଖାଯାଉଛି। ରାଜନୀତିର ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। କାର୍ଯ୍ୟର ସଫଳତା ଅର୍ଜନ କରି ଆନନ୍ଦିତ ମଧ୍ୟ ହେବାର ଦେଖାଯାଉଛି। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ପଦୋନ୍ନତି ସୂଚନା ମଧ୍ୟ ପାଇବେ। ପ୍ରତିକାର, କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭଙ୍କ 9। ଆଜି ଶିବ ମନ୍ଦିର କିମ୍ବା ଆଜି ଆପଣ ଯଦି ପାରିବେ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ଆପଣଙ୍କୁ ମିଳିବ। ଏବଂ ଘରୁ ବାହାରିଲା ବେଳେ ଯଦି ପାରିବେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ବୃଷ ରାଶି ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ବ୍ୟବସାୟରେ ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟର ସଫଳତା ମିଳିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଓ ପଦୋନ୍ନତିର ସୂଚନା ମଧ୍ୟ ଦେଖାଯାଉଛି। ଆକସ୍ମିକ ଅର୍ଥ ଲାଭ, ନୂତନ ବନ୍ଧୁ ଲାଭ, ଅଧା ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଧନଧାନ୍ୟ, ଗୋ ସମ୍ପତ୍ତି, ଭୂମି, ବସ୍ତ୍ରଭୂଷଣ, ବାହନ ଆଦି ପ୍ରାପ୍ତ ହେବ। ପରିବାରରେ ସୁଖଶାନ୍ତି ଫେରିଆସି ସୁଖ ସମୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ସନ୍ତାନମାନଙ୍କର ଉନ୍ନତି ହେବା ଫଳରେ ଖୁସି ହେବେ। ରାଜନୀତି କ୍ଷେତ୍ରର ନିଜ ଲୋକଙ୍କର ମନ ମୋଟିଆ ମଧ୍ୟ ହୋଇପାରନ୍ତି। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଆଜି ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣ ଯେକୌଣସି କ୍ଷେତ୍ରରେ ଯିବେ କାର୍ଯ୍ୟ ହାସଲ ହେବ। ତା ସହିତ ଘରୁ ବାହାରିଲା ବେଳେ ଆଜି କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭରେ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ମିଥୁନ ରାଶି କର୍ମକ୍ଷେତ୍ରର ପଦୋନ୍ନତି ସୂଚନା ପାଇପାରନ୍ତି। ଉପରିସ୍ଥଙ୍କୁ ଆପଣା କରି କୃପାଭାଜନ ହେବେ। ଅଧସ୍ତନ କର୍ମୀ ଓ ନିମ୍ନବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବେ। ମାଲି ମକଦ୍ଦମାରେ ଆପୋଷ ସମାଧାନ ରାସ୍ତା ଖୋଲିଯିବ। ରାଜନୈତିକ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନା କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାର ସାମର୍ଥ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଶିକ୍ଷା କ୍ଷେତ୍ରର ପରୀକ୍ଷାର ପରିମାଣ ଅନୁକୂଳ ହେବ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ପ୍ରତିକାର, ଅସହାୟ ଲୋକଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଆଜି କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ହେଉ, କିଛି ଖାଇବା ହେଉ, କିଛି ଏମିତି ଜିନିଷ ତାକୁ ଦାନ କରନ୍ତୁ ଯେଉଁଦ୍ୱାରା କି ସେ ଲୋକଟି ବହୁତ ଆନନ୍ଦିତ ହେବ ଏବଂ ନିଶ୍ଚିତ ଆପଣଙ୍କର ଭାଗ୍ୟ କିଛି ପରିବର୍ତ୍ତନ ହେବାର ମଧ୍ୟ ଦେଖାଯାଉଛି। ଦିନଟି ଆପଣ ପାଇଁ ଶୁଭ ଅଟେ। କର୍କଟ ରାଶି ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସମ୍ମାନଜନକ ପରିବେଶ ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପରିବାରର ସମସ୍ତ ସଦସ୍ୟଙ୍କର ସହଯୋଗ ପାଇବେ। ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଓ ଭାଗିଦାରୀଙ୍କ ଠାରୁ ସାହାଯ୍ୟ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଯଶ ମାନ ବୃଦ୍ଧି ହେବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। କେତେକ କ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ନିଜ ଲୋକମାନେ ପର ଭଳି ବ୍ୟବହାର କରିପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ବିଶେଷ ସତର୍କ ରହିବା ଉଚିତ। ପ୍ରତିକାର, ଆଜି କଳା କୁକୁରକୁ କିଛି ବିସ୍କୁଟ ହେଉ କିମ୍ବା କିଛି ଖାଦ୍ୟ ତାକୁ ଦିଅନ୍ତୁ ଯେଉଁଦ୍ୱାରା କି ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କର ଦିନ ଆଜି ମଧ୍ୟ ବହୁତ ଭଲରେ ଯିବ। ଘରୁ ବାହାରିଲା ବେଳେ ଟିକେ
ମିଠା ଖାଇ ଘରୁ ମଧ୍ୟ ବାହାରନ୍ତୁ। ସିଂହ ରାଶି, ପାରିବାରିକ ସମସ୍ୟା ସୁଧାରି ନେବା ଫଳରେ ସୁଖ ସମ୍ପଦ ପ୍ରାପ୍ତ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖଣ୍ଡେ ଚାଲିବା ବିଧେୟ। ତୀର୍ଥାଟନ ଯୋଗ ହୋଇଥିବାରୁ ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ଖୁସି ରହିବେ। ଶ୍ୱଶୁର ଘର କିମ୍ବା ଜମିବାଡ଼ି କେତେ ସମସ୍ୟାର ସମାଧାନ ହୋଇ ଆର୍ଥିକ ଦିଗରୁ ଉନ୍ନତି ମଧ୍ୟ ହେବ। ପରୀକ୍ଷା ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇବେ। ମହିଳାମାନେ ବନ୍ଧୁଙ୍କୁ ଅପ୍ରିୟତ କରିବାର ସମର୍ଥ ମଧ୍ୟ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନ ଭଲ ରହିବ ଏବଂ ଆଜି କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ଦାନ କରନ୍ତୁ କିମ୍ବା ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ଧନ ସମସ୍ୟା ଦୂର ହେବ ଏବଂ ଦିନଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭମୟ ଯିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କନ୍ୟା ରାଶି, ନୂଆ ସୁଯୋଗ ମିଳିବା ହେତୁ ଉନ୍ନତର ପଥ ସୁଗମ ହେବ। ଶୁଭ କାର୍ଯ୍ୟ ପାଇଁ ଧନର ବ୍ୟବସ୍ଥା କରିବାକୁ ପଡ଼ିବ। ସାମାନ୍ୟ ଚେଷ୍ଟା ଦ୍ୱାରା ଭୂମି, ଧନ, ଗୋମାତା ପ୍ରାପ୍ତି ହୋଇପାରେ। ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟୀମାନଙ୍କ କାରବାର ବଢ଼ିବ ଓ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ସମୟକୁ ହାତ ଛଡ଼ା ନ କରିବା ଉଚିତ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲିମକଦ୍ଦମା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କୁ ଥଣ୍ଡା, ଜ୍ୱର, କଫ କିମ୍ବା ପେଟ ଜନିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼େ। ସେଥିପାଇଁ ଦେହକୁ ଜଗନ୍ତୁ କିମ୍ବା ଆପଣ ଖାଇବା ପିଇବାକୁ ଜଗନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ପ୍ରତିକାର, କୁକୁରକୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ତୁଳା ରାଶି, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଓ ଉପରିସ୍ଥ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ବ୍ୟବସାୟର କ୍ରୋଧକୁ ଦମନ କରି ହସ ଖୁସିରେ ବାତାବରଣ ସୃଷ୍ଟି ହେବ। ରାଜନୀତିର ଉଚିତ ପରାମର୍ଶ ପାଇ ହରାଇଥିବା ସମ୍ମାନ ଫେରି ପାଇବେ। ମହିଳାମାନେ ତରବରିଆ ଭାବେ କୌଣସି କାମ ନକରି ପରିସ୍ଥିତିକୁ ଆଖି ଆଗରେ ରଖି କାମ କରିଲେ କୃତକାର୍ଯ୍ୟ ହେବେ। ବନ୍ଧୁ ମିତ୍ରଙ୍କ ସାହାଯ୍ୟ ଦ୍ୱାରା କେତେକ କାର୍ଯ୍ୟ ଲାଭଦାୟକ ହେବ। ନୂତନ କାର୍ଯ୍ୟ କରିବା ପୂର୍ବରୁ ସତର୍କତା ଆବଶ୍ୟକ। ମାନସିକ ଚାପ ବୃଦ୍ଧି ଓ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇପାରେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ଦେବା ସହିତ ତାଙ୍କର ସେବା ଶୁଶ୍ରୂଷା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ ଏବଂ ଜୀବନରେ ଦେଖିବେ ନିଶ୍ଚିତ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ। ଆଜି ଆପଣ କୌଣସି ଅନ୍ଧ କିମ୍ବା ମୁକ ବଧିର ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ଧନ ସମସ୍ୟା ଗୁଡ଼ିକ ଦୂର ହେବ। ବିଛା ରାଶି, ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, ଦୂରଯାତ୍ରା ସଫଳତା ପ୍ରାପ୍ତି ହେବ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। କର୍ମର ଉନ୍ନତି ସହିତ ବାସସ୍ଥାନ ବା ଯାନବାହନ ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ଓ ଶୁଭଫଳ ପ୍ରାପ୍ତ ହେବ। ନୂଆ ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ହେବ। ଦୂରଯାତ୍ରା ସଫଳତା ମିଳିବ। ଯଶ ମାନଙ୍କୁ ଅଧିକ ମହତ୍ତ୍ୱ ଦେବେ। ତଳୁ ଉପସ୍ଥିତ ଯାଇ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଯିବେ ଶୁଭ ଫଳ ଆପଣଙ୍କୁ ମିଳିବ। ଆଜି ଯଦି ପାରିବେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ସେହି ପାଦୁକାକୁ ପାନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଧୀରେ ଧୀରେ ଦେଖିବେ କିଛି ଚେଞ୍ଜେସ୍ ମଧ୍ୟ ଆସିବା ଷ୍ଟାର୍ଟ ହେବ। ଧନୁରାଶି, ବିଦେଶ ଯାତ୍ରା, ସୁଖ ଶାନ୍ତି, ଯଶ ଲାଭ, ନୂତନ ବାହନ ଆଦି ପ୍ରାପ୍ତି ହେବାର ଦେଖାଯାଉଛି। ଉଚ୍ଚ ସମ୍ଭାବନା, ଆଶା, ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବେ। ଗୃହରେ ଭାତୃବିବାଦ, ପଡ଼ୋଶୀ କଳହ, ଜମି ପାଇଁ ମାଲି ମକଦ୍ଦମାର ଅବସାନ ମଧ୍ୟ ହେବ। ନୂତନ ଗୃହ ନିର୍ମାଣ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ ହେବ। ବ୍ୟବହାରିକ ଜ୍ଞାନ କୌଶଳ ପ୍ରୟୋଗ କରି ଲାଭବାନ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ପ୍ରତିକାର, ଘରୁ ବାହାରିଲା ବେଳେ କିଛି
ମିଠା ଖାଇ ଆପଣ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣ ଯେକୌଣସି କ୍ଷେତ୍ରରେ ଯିବେ ଶୁଭ ଫଳ ପାଇବେ। ଆଜି ଆପଣ ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଅର୍ପଣ କରି ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ, ମାନସିକ ଅଶାନ୍ତି ଦୂର ହେବ। ମକର ରାଶି, ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶ ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ ଓ ସାମାଜିକ ପତିଆରା ଅମିଳନ ରହିବ। ବିବାହ ମାଙ୍ଗଳିକ କାର୍ଯ୍ୟରେ ଗୁରୁ ଦାୟିତ୍ୱ ବହନ କରିବେ। ବ୍ୟବସାୟରେ ଶତ୍ରୁମାନେ ମିତ୍ରବତ କାର୍ଯ୍ୟ କରିବା ଫଳରେ ଅତ୍ୟଧିକ ଲାଭବାନ ହେବେ। ବାଦବିବାଦ ପରୀକ୍ଷା ପ୍ରତିଯୋଗିତା ମାଲି ମକଦ୍ଦମାରେ ସଫଳତା ମିଳିବ। ଚାକିରିରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ଅବ୍ୟାହତ ରହିବ। ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେଇ ସଫଳ ମଧ୍ୟ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ତା ସହିତ ଆଜି ଆପଣ ଯଦି ପାରିବେ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁବା ସହିତ ଦହି ଚିନି ଆପଣ ଖାଇ ଘରୁ ବାହାରନ୍ତୁ, ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଆଜି ଯିବେ ସଫଳତା 100% ପାଇବେ। ତା ସହିତ ଆପଣ ଯଦି ପାରିବେ ଆଜି କିଛି ଦୁଃଖୀ ଗରିବକୁ କିଛି ଟଙ୍କା ମଧ୍ୟ ଦାନ ପୁଣ୍ୟ ମଧ୍ୟ କରନ୍ତୁ। କୁମ୍ଭ ରାଶି, ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ। ବାଦ ବିବାଦ ପରୀକ୍ଷା ପ୍ରତିଯୋଗିତା ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବ। ସହକର୍ମୀମାନଙ୍କର ସମର୍ଥନ ଓ ଅଧସ୍ତନ ସହଯୋଗୀମାନଙ୍କୁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ସୁନାମ ଅର୍ଜନ ମଧ୍ୟ କରିବେ। ଆକସ୍ମିକ ଧନ ପ୍ରାପ୍ତି ବା ଉଚ୍ଚ ସମ୍ଭାବନା ଆଶା ଆଶଂସାରେ ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ରାଜନୀତି କ୍ଷେତ୍ରରେ ଯଶ ମାନ ବୃଦ୍ଧି ମଧ୍ୟ ହେବ। ପ୍ରତିକାର, ଭକିଲା ଲୋକକୁ ଆଜି କିଛି ନିରାଶ କରନ୍ତୁ ନାହିଁ। ତା ସହିତ ଆଜି କୌଣସି ଦୁଃଖୀ ଗରିବଙ୍କୁ କିଛି ଖାଇବାକୁ ଦେବା ସହିତ ତାକୁ କିଛି ବସ୍ତ୍ର ମଧ୍ୟ ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଧୀରେ ଧୀରେ ଦୂର ହେବ ଏବଂ ଜୀବନରେ ଖୁସି ଆପଣ କିଛି ଅନୁଭବ କରିବେ। ଏବଂ ଘରୁ ବାହାରିଲା ବେଳେ ଆଜି ଆପଣ ଠାକୁର ଘରେ ଆପଣ ଭଗବାନଙ୍କୁ ପ୍ରଣାମ କରି ବାହାରନ୍ତୁ, ଦିନଟି ଶୁଭ ରହିବ। ମୀନା ରାଶି, ଶତ୍ରୁନାଶ, ଋଣ ନାଶ ଓ ପୁରାତନ ରୋଗର ପୀଡ଼ାର ଉପଶମ ହେବେ। ଗୃହରେ ଜୀବନ ସୁଖ ଶାନ୍ତିରେ କଟିବ। ସାମାଜିକ କ୍ଷେତ୍ରରେ ନିଜ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ବ୍ୟବସାୟରେ ଅଚାନକ ଭାବେ ଧନ ପ୍ରାପ୍ତି ହେବାର ଦେଖାଯାଉଛି। କର୍ମକ୍ଷେତ୍ରରେ ନୂଆ ସମ୍ପର୍କ ସୃଷ୍ଟି ହେବା ଫଳରେ ବିପରୀତ ପରିସ୍ଥିତି ମଧ୍ୟ ଅନୁକୂଳ ସମୟ ପାଇବେ। ବାଦବିବାଦ ପରୀକ୍ଷା ପ୍ରତିଯୋଗିତା ମାଲି ମକଦ୍ଦମା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ସହଯୋଗୀ ପ୍ରାପ୍ତି ଓ ସ୍ଥିତି ସୁଦୃଢ଼ ରହିବ। ଶ୍ରେଷ୍ଠ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବା ଦ୍ୱାରା ସମ୍ମାନ ବୃଦ୍ଧି ହେବ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆଜି ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଆଜି ଶିବ ମନ୍ଦିର ଦର୍ଶନ କରି ଶିବଲିଙ୍ଗରେ ଆଜି କଞ୍ଚା କ୍ଷୀର ଢାଳନ୍ତୁ ଏବଂ ସେହି କ୍ଷୀରକୁ ପାଦୁକା ଭଳି ଆଜି ପାନ କରନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆସିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ।